ଭଦ୍ରକ ଜିଲ୍ଲା ଆଦର୍ଶ ସେବା ସଂଗଠନ ପକ୍ଷରୁ ଗରଦପୁରଠାରେ ଥିବା ଗାନ୍ଧୀ ବାଳାଶ୍ରମରେ ଅନ୍ତେବାସୀମାନଙ୍କୁ ଆଜି କମ୍ବଳ ବଣ୍ଟନ କରାଯାଇଛି। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ସଂଘର ସଭାପତି ବାପି ପାଣିଗ୍ରାହୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଫଣୀନ୍ଦ୍ର ମହାନ୍ତି ଯୋଗ ଦେଇଥିଲେ ଏବଂ ଅନ୍ତେବାସୀମାନଙ୍କୁ ଉତ୍ତମ ନାଗରିକ ହେବା ପାଇଁ ପରାମର୍ଶ ଦେବା ସହ ସଂଘର ଏପରି ଏକ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ସଂଘର ଉପସଭାପତି ଶ୍ରୀକାନ୍ତ ପଣ୍ଡାଙ୍କ ସମେତ ଅନେକ ସଦସ୍ୟ ଏବଂ ବାଳାଶ୍ରମର କର୍ମକର୍ତ୍ତା ଅଶୋକ କୁମାର ଦାସ ଓ ହୃଷିକେଶ ମହାନ୍ତିଙ୍କ ଉପସ୍ଥିତିରେ ପିଲାମାନଙ୍କ ସହ ଏକ କେକ୍ କଟାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୋଟ 100 ଜଣ ଅନ୍ତେବାସୀଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା ଏବଂ ସଂଗଠନରେ ଅନେକ ଯୁବପିଢ଼ି ମଧ୍ୟ ସହଯୋଗ କରିଥିଲେ।